ଆଜି ହିଞ୍ଜିଲି କାର୍ଡ଼ରୁ ଥରେ SUCIର ଯେଉଁ କମ୍ୟୁନିଷ୍ଟ ଦଳ ରହିଛି ତାଙ୍କ ତରଫରୁ ବିଭିନ୍ନ ଦାବି ନେଇ ସେମାନେ ବ୍ଲକ ଅଫିସ ଆଗରେ ତାଙ୍କର ଦାବିପତ୍ର ମଧ୍ୟ ଜଣାଇଛନ୍ତି। 14 ଦଫା ଦାବି ନେଇ ହିଞ୍ଜିଲି କାର୍ଡ଼ରୁ IB ଠାରୁ ଆରମ୍ଭ ଥିଲା ତାଙ୍କ ରାଲି ଏବଂ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ବ୍ଲକ ଅଫିସ ସାମ୍ନାରେ। ସେମାନେ BDOଙ୍କୁ ଭେଟି ଦାବିପତ୍ର ମଧ୍ୟ ସେମାନଙ୍କର ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଆମ ସହିତ SUCIର କିଛି ସଦସ୍ୟ ଅଛନ୍ତି, ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କ'ଣ ସେମାନଙ୍କ ଦାବି ରହିଛି। ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍କୁ। କ'ଣ କହିବେ ଆଜି ଆପଣଙ୍କର ଆନ୍ଦୋଳନ ରହିଛି, କ'ଣ ଦାବି ପ୍ରମୁଖ ଦାବି? ମୁଁ ନିମାଇ ଚରଣ ସାହୁ, SUCI କମ୍ୟୁନିଷ୍ଟ ହିଞ୍ଜିଳିକାଟୁ ଆଞ୍ଚଳିକ କମିଟି ସମ୍ପାଦକ। ଆପଣମାନେ ଜାଣିଛନ୍ତି ଯେ ହିଞ୍ଜିଳିକାଟୁ ଖୋଦ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ସେହି ଅଞ୍ଚଳରେ ଅନେକ ଏଇଭଳି ଅବ୍ୟବସ୍ଥା ରହିଛି। ଆଜି ପର୍ଯ୍ୟନ୍ତ ବହୁବାର ଆମେ ଦାବି କରିବା ସତ୍ତ୍ୱେ ବି ତା'ର ପୂରଣ ହେଉନାହିଁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ହେଉଛି ଗୋଟେ ଏଜୁକେସନାଲ୍ ହବ୍ ଭାବରେ ଆଜି ପରିଚିତ, କିନ୍ତୁ ଦୁଃଖର ବିଷୟ ବହୁବାର ଆମେ ଦାବି ଜଣାଇଛୁ, ଦାବିପତ୍ର ଦିଆହେଇଛି ଗୋଟେ ଲାଇବ୍ରେରୀ ଖୋଲିବା ପାଇଁ। ଛାତ୍ରଛାତ୍ରୀମାନେ ପ୍ରାୟ 2,000-3,000 ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ଲାଇବ୍ରେରୀ ନାହିଁ, ଅଡିଟୋରିୟମ୍ ନାହିଁ। ଏହି ହିଞ୍ଜିଳିକାଟୁ ଆଖପାଖ ଅଞ୍ଚଳର ବହୁ ଗାଁରେ ଚାଷୀମାନେ ସେମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟ ତାଙ୍କୁ ସାଇତିକି ରଖିବା ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ, ଏବଂ ଆପଣ ଡାକ୍ତରଖାନା ଏଇଠି ଅଛି, ବହୁତ ବଡ଼ ବଡ଼ କୋଠା ବର୍ତ୍ତମାନ ସରକାର ନିର୍ମାଣ କଲେ, କିନ୍ତୁ 24 ଘଣ୍ଟିଆ ସେଇଠି ନିରାମୟ ସେବା ଯେଉଁଠି ଔଷଧ ବିତରଣ କରାଯାଏ ସେଇଠି କେବଳ ଦିନବେଳେ ହୁଏ। ଆପଣ ଉପରବେଳେ ଯିବେ, ରାତିରେ ଯିବେ, ସେଇଠି ଔଷଧ ବିତରଣ ହେଉନି। ସବୁ ବିଭାଗରେ ଡାକ୍ତର ଦିଆହେଇଛି ସତ କଥା, କିନ୍ତୁ ସେ ବିଭାଗରେ ଡେପୁଟେସନରେ ଆସୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନର୍ସ ଡାକ୍ତରୀ ଉପକରଣ ନଥିବା ଫଳରେ କେତେବେଳେ ରାତି ଅଧରେ କି କେତେବେଳେ କୌଣସି ଅର୍ଜେନ୍ସିରେ ଯଦି କୌଣସି ଚିକିତ୍ସିତ ହେବା ପାଇଁ ଆସୁଛନ୍ତି ରୋଗୀ, ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁରକୁ ରେଫର କରାହେଉଛି। ଏଇଭଳି ଦୁରବସ୍ଥା ମଧ୍ୟ ଦେଇକି ଗତି କରୁଛି, ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ମାନ ହେଉଛି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନିଆ ହେଉନି। ଏ ଗାଁମାନଙ୍କ ପାଇଁ, ଗାଁମାନଙ୍କରେ ପଞ୍ଚାୟତମାନଙ୍କୁ ଫଣ୍ଡ ଆସୁଛି ସେପାରେଟଲି ସଫେଇ କାର୍ଯ୍ୟ ପାଇଁ, କିନ୍ତୁ ଦେଖାହେଉଛି ଗାଁମାନଙ୍କରେ ମଶାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହିଞ୍ଜିଳିକାଟୁରେ ବି ମଶାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ବିଭିନ୍ନ ରୋଗ ଏଥିପାଇଁ ହେଉଛି, କିନ୍ତୁ ତାକୁ କେମିତି ସଫେଇ କାର୍ଯ୍ୟ ସବୁଦିନ ହୋଇପାରିବ ତା'ର ବ୍ୟବସ୍ଥା କରାଯାଉ ନାହିଁ। ଏହି ସମସ୍ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଦାବି ନେଇ ଆଜି ବ୍ଲକ ଅଫିସ ସାମ୍ନାରେ ଅଛନ୍ତି ଏବଂ BDOଙ୍କୁ ଦାବିପତ୍ର ମଧ୍ୟ ଦେବାର ସେମାନଙ୍କର ଆଗକୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ସହିତ ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ସେମାନଙ୍କର ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହିବେ, ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି? ମୋ ନାଁ ଶୁଭସ୍ମିତା ପାଣିଗ୍ରାହୀ, SUCI କମ୍ୟୁନିଷ୍ଟର ଜଣେ ସଭ୍ୟା। ଆମେ ତ 14 ଦଫା ଦାବି ନେଇକି ହିଞ୍ଜିଳିକାଟୁ BDOଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ମୁଖ୍ୟତଃ ଦାବିଗୁଡ଼ାକ 14 ଦଫା ଦାବି ନେଇକି ଆସିଛୁ। ଜାଣିଥିବେ ଏଇ ଯେଉଁ ମେଡ଼ିକାଲରେ ଆବଶ୍ୟକ ମୁତାବକ ଡାକ୍ତର ନର୍ସର ଅଭାବ ରହିଛି, ତା ସହିତ ଯେଉଁ ଔଷଧ ବିତରଣ କରାଯାଉଛି ସେଇଟା 24 ଘଣ୍ଟିଆ କରାଯାଉ, ଦିନ ରାତି ସବୁବେଳେ ସେଇଟା ଖୋଲାଯାଉ, ଏବଂ ସବୁ ପ୍ରକାରର ଔଷଧ ଯେମିତି ପାଇପାରିବେ ଲୋକମାନେ ସେଇଟା ସେଇ ବନ୍ଦୋବସ୍ତ ସରକାର କରନ୍ତୁ। ଆଉ ଯେଉଁ ଯୁବଗୋଷ୍ଠୀମାନେ ଆଜି ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ଫଳରେ ନାରୀ ନିର୍ଯାତନା ଅଶ୍ଳୀଳତା ବି ବଢ଼ିବାରେ ଲାଗିଛି, ସେଇଟାକୁ ରୋକିବା ପାଇଁ ଗୋଟେ ଉନ୍ନତମାନର ପାଠାଗାର ନିର୍ମାଣ କରାଯାଉ। ଆଜିକାଲି ଦେଖିବେ ଶିକ୍ଷକମାନଙ୍କର ଅଧ୍ୟାପକମାନଙ୍କର ନିଯୁକ୍ତି ତ ସରକାର ଦେଉନାହାନ୍ତି, ତା ସହିତ ସ୍କୁଲ କଲେଜମାନଙ୍କରେ ଅଧ୍ୟାପକମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉଛି ନିଯୁକ୍ତି, ଏବଂ କଲେଜମାନଙ୍କରେ ବି ସୁବନ୍ଦୋବସ୍ତ ଲାଇବ୍ରେରୀ ନାହିଁ, ଯେଉଁଟାକି ଯେଉଁ ବହି ପିଲା ଚାହିଁବେ ସେଇଟା ପାଠ ପଢ଼ିପାରୁନାହାନ୍ତି, ତାର ବନ୍ଦୋବସ୍ତ କରିବା ପାଇଁ ଏକ ପ୍ରକାର ପାଠାଗାର ନିର୍ମାଣ କରାଯାଉ। ଦେଖନ୍ତୁ ମ୍ୟାଡ଼ାମ, ଯଦି ଗୋଟେ କଥା ଆଲୋଚନା କରିବା ତାହେଲେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେମିତି ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ଇଏ ଗୋଟେ ପ୍ରକାର ମେସେଜ କ'ଣ ସମସ୍ତଙ୍କୁ ଯିବ? ନବୀନ ପଟ୍ଟନାୟକଙ୍କ ଏରିଆ ଆମେ ଜାଣିଛୁ ହିଞ୍ଜିଳିକାଟୁ, କିନ୍ତୁ ସରକାର ତ ଉପର ଦୃଷ୍ଟିଆ ଦେଖିଲେ ହେବନି, ତା'ର ଆଭ୍ୟନ୍ତରୀଣ ଦୃଷ୍ଟି ବି ଦେଖିବାକୁ ପଡ଼ିବ। ଯେଉଁ ମଣିଷ ତିଆରି କାରଖାନା ଗଢ଼ିଥିଲେ, ଗୋପବନ୍ଧୁଙ୍କର ଯେଉଁ ଆଶା ନେଇକି ଗଢ଼ିଥିଲେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ, ତା'ର ବି କିଛି ଅଂଶ ଆଜି ଆମେ ପାଇନୁ। ଆମେ ଯେହେତୁ ଶିକ୍ଷା ସହିତ ଜଡ଼ିତ, ଏଜ୍ ଏ ଷ୍ଟୁଡେଣ୍ଟ ଆକାରରେ ବି କହିବି, ସେଇଟା ଯେତେବେଳେ ମଣିଷ ତିଆରି ହେଉଛି, ଆମେ ପ୍ରିଲିମିନାରି ଷ୍ଟେଜ୍ରୁ ଆମେ ଚେଷ୍ଟା କରୁଛେ ଗୋଟେ ମଣିଷ ତିଆରି ହେଉ, ପିଲା ଭଲ ପାଠ ପଢ଼ୁ, ପିଲା ଭଲ ଶିକ୍ଷିତ ହେଉ, ସେଇଟା ହିଁ ସରକାର ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଜାତୀୟ ଶିକ୍ଷାନୀତି କଥା କୁହନ୍ତୁ, କିମ୍ବା ଅନ୍ୟପଟେ ଯେଉଁ ସ୍କୁଲ ବନ୍ଦ କଥାଟା ବି ଆସୁଛି ଏଇ ଭିତରେ।
निश्चित रूपे विभिन्न समस्या को नहीं सेमानंकर आंदोलन जारी रही आगामी दिन में एमती आंदोलन रहिबो जो प्रकार समस्या रो समाधान न होई से ए प्रकार दाबीपत्र सरकार को जनवे बोली कहते कि सबुठ बड़ कथा है ये हूँ मुख्यमंत्री नवीन पटनायक निर्वाचन मंडल कि मुख्यमंत्री निर्वाचन मंडल रे ए जो प्रकार समस्या देखा जाउची से प्रकार समस्या को नहीं सेमाने आगुरु मध्य दाबीपत्र जणैथिले एवं वर्तमान मध्य सेमाने दाबीपत्र नहीं बीडीओं को पाखकु आछन्दि किंतु सबुटो बड़ कथा हला बारंबार दाबीपत्र सत्य मध्य प्रशासन से कथा को केते नजर अंदाज करूची ता मध्य आगामी दिन में देखा बाकी रहा कि वर्तमान आम सहित आउ किसी सदस्य अच्छा एसयूसीआई रो सेमानन को सहित कथा भाई कौन कौन कहिबे समस्या कौन मुख्यतः नारायण साहू एसोसिएट कम्युनिस्ट आंचलिक कमिटी सदस्य से जानते वर्तमान स्कूल जो राज्य 14,000 अधिक सरकारी स्कूल वर्तमान प्राइमरी स्कूल वर्तमान बंद कर देते आपड़ जानते ब्लॉक रे जो एडेड स्कूल ब्लॉक ग्रांट स्कूल अच्छे जोड़ा किसी ना मेनसन करेंगे जोड़ा हूँ शाहपुर सिकिरी आउ दुर्बंध मकर झोल जोटा कि एडेड स्कूल आम भी इन्वेस्टिगेशन जाइलु जे गोटे दिन जाइए शाहपुर गोटे भी क्लास दुईटा टीचर अच्छा गोटे सतटा आठटा सब्जेक्ट को दुईज टीचर से पाठ पढ़े जदि संस्कृत टीचर पर हिंदी टीचर नहांती से टोटाल क्लास हो पार आपण मैंने आम खबर पाइलु विभिन्न सूत्र जाना पाइलु से स्कूल को मीडिया मान को भी प्रवेश दि जाऊन ये कौ शासन चली निश्चित रूपे बृहत्तम गण आंदोलन से रो पर्यंत से दाबी सरकार मानि ना से दाबीर जो समस्या समाधान रही जदि सरकार कर्णपात न करती तो आगामी दिन में एमती गण आंदोलन जारी रही से सीधासल कहते हिंजिली रु राजेन्द्र पंडा अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।